हेलो फ्रेंड्स, गुड मॉर्निंग, हरिओम। केन्ता समस्ते? आशा करुछे बहुत भल थिबे, खुश थिबे। आमे फेर भल अछू, खुश अछू। तो आज ब्लॉगिंग टा इनो स्टार्ट करुछे। आपनकु भल लागबा, वीडियो के पूरा एंड तक देखबे। आउ मुई काणा करुछे काणा नहींटा आपण मैंने जानि पारबे। तो जुड़ि रहितुन मोर सांगे, वीडियो एंड तक देखुन जानबे। तो चलुन आज का मुई गोटे रेसीपी नुहे से मुई गोटे माने आमे लेम्बू मिर्चार केन्ता साजि पारमा थंबनेल देखी करी तो जानबे, जानी भी पकाबे। तो लेमो मिर्चा केन्ता जह दिन टे रखी करी खाई पारमा हे हिसाबे साजमा। तो चलुन देखौछे, समस्ते अलगा प्रकार करसन, तो मुई भी गोटे टाइप रो करसी। तो आपण माने हेंदा करसन कि नै जे मते कमेंट करबे। तो चलुन सिखमा जानमा, आपण माने भी देखबे जानबे। तो लेम्बु मिर्चा आउ नून के केन्ता सासू काण करसू जे देखौछे आपण मानकु। आउ बेसी दिन रखी करी भी खाई हेसी से जिनिसटा, तो चलुन देखमा फेर से। ଏଇଟା ଆମର ବାରି ଲେମ୍ବୁ ବହୁତ ସାରା ଫଲିଛେ, ଏବେ ଏନ୍ତା ବଡ଼ ବଡ଼ ହେଇସାରିଲାନ। ତ ଏଇଟା ମୁଇଁ ରଖିଛେ ଲେମ୍ବୁ, ଆଇନ ରଖିଛେ ମିର୍ଚା, ଆଇନ ରଖିଛେ ପଙ୍ଖୀ ଯେନ୍ଟାକି କାଟମି। ଏଇଟାକେ ଫାଲ ଫାଲ କରି ଏଇଟାକେ କାଟିଦେମି, ଏନ୍ତା ଆଉ ଡବାଥି ଇନ ଭରମା। ତ ଡବାରେ ଇ ଡବାରେ ପୁରା ପେକ୍ କରି ରସ୍କେ ଭରମି, ତାପରେ ଏଇଟାକେ ସାଜମା। ତ ଲେମ୍ବୁ ମିର୍ଚା ଆଉ ନୁନ୍ ଦେଇକରି ସାଜି ହେସି। ତ ଚାଲୁନ୍ ଫ୍ରେଣ୍ଡ ମାନେ ମୁଇଁ ଏଇଟାକେ କାଟିଦେସି। ଏଇଟାକେ କିନି ଏନ୍ତା ଜହ ନାଇଁ କାଟେ, ମାନେ ଗୋଟା ଗୋଟା ଥିବା ଟିକେ, ଜଷ୍ଟ ଟିକେ କିନି ଏନ୍ତା ଇନ୍କେ ଟିକେ ଜଷ୍ଟ କିନି ମୁଇଁ ଏନ୍ତା ଟିକେ ଫାଲ କରିଦେମି, ଯେନ୍ଟାକି ମୁଇଁ ଗୁଟା ରଖବାର ଅପେକ୍ଷା ତୁ ଏନ୍ତା ଟିକେ ଫାଲ କରିବେ ବେଲେ ରସ୍ଟା ଭିତରକେ ଭେଦି ଯିବା। ତ ଏନ୍ତା କରିଦେମା। ତ ଚାଲୁନ୍ ମୁଇଁ ଏଇଟାକେ କାଟ୍ସି ଫେର୍। ଦେଖୁନ୍ ଏଇଟାକେ ମୁଇଁ ଫାଲ ଫାଲ କରି କାଟିଦେଲି ସବୁଟାକେ। ଆଉ ଏଇଟା ମୁଇଁ କେମିତି ପଙ୍ଖିରେ କାଟୁଛେ, ଏନ୍ତା ଚକୁରେ ଫେର୍ କାଟିଲେ ହେସି ଯେ ବାକି ମୋତେ ଚକୁରେ ଟିକେ ସ୍ୱାଦ ନାଇଁ ଦିଏ ଏନ୍ତା ଜିନିଷ ମାନେ। ତ ଏଇନା ଦେଖୁନ୍ ଭଲ କରି ଗୁଟା ଗୁଟା ରଖିଛେ ମୁଇଁ, ଯେନ୍ତାକି ଛୋଟ ଛୋଟ ମିର୍ଚା ହେ। ତ ଟିକେ ମାନେ ଟିକର ଫାଲ କରି କରି ତାହାକେ ଗୁଟା ରଖିଛେ। ତ ରସ୍ଟା ସେଥିକିନି ଯେନ୍ ଦେଇଥିମା ରସ୍ଟା ପୁରା ମିର୍ଚାରେ ଗୁଟା ଗୁଟା କରି ରହିଯିବା। ତ ଏଇଟା ଦେଖୁନ୍, ତାପରେ ମୁଇଁ ଏଇଟାକେ କରିସାରିଲି, ମିର୍ଚା କାଟି ସାରିଲି ବା ତାପରେ ମୁଇଁ ଲେମ୍ବୁକେ ଫାଲ କରି ପକଉଛେ। ଆଉ ଲେମ୍ବୁକେ ଫାଲ କରିଛେ ଯେନ୍ଟାକି ଗୋଟେ ଗିନାରେ ଏଇଟା ରଖିଦେଇଛେ। କାହିଁ ହେଲା ଯେ ରଖିଛେ ଯେନ୍ଟାକି ଅଲଗା ଥର କିନି ପୁରା ଦେଇଦେଇଥିସି ମୁଇଁ, ଏମିତି ସ୍ୱେତିକିନି ଏଇଠି ଡବାରେ ହିଁ ଦେଇଥିସି। ବାକି କିନି ଟିକେ ବେଶୀ ଦିନ ହେଇଗଲେ କିନି ସେ ଯେନ୍ ମଞ୍ଜି ଥିସି କିନି ଏଇଟା ଟିକେ ଗୋଟେ ରକମର ଲାଗ୍ସି, ମାନେ ଭୁକଡ଼ାଲା ଲେଖେ ଲାଗ୍ସି। ତ ହେଥିଲାଗି ବୋଲି ମୁଇଁ ଗୋଟେ ଗିନାରେ ରଖିଛେ। ଆଉ ଯାହା ମଞ୍ଜି ଆଉ ଯାହା ତାର ସେ ଛୁକ୍ଲା ଲେଖେ ଥିସି କିନି ହେଟା ସବୁକେ କିନି ଛାନି ଦେମି। ଛାନି କରି ଦେଲେ ଭଲ ଲାଗ୍ବା ମିତା ଲାଗୁଛେ, ତ ହେଥିଲାଗି ମୁଇଁ ଛାନି କରି ରଖ୍ମି। ଆଉ ଏଇଟା ବାବୁଛା ଦେଖୁନ୍, ସେ ଲେମ୍ବୁ ଦେଖିଲେ ସହି ନାଇଁ ପାରେ, ବହୁତ ଖାଇସି ତାହାକେ, ଆମର ଚିମଟ କିଛିଟା ବି ସେଇଟା ନାଇଁ ଲାଗେ। ତ ଏଇଟା ବାବୁଛୁଆ କିନି ମୋତେ ଦିଅ ବୋଲି କହୁଛେ, ଆଉ ସେ କିନି ସବୁ ଦିଅ ପିଇମି କହୁଥିଲା, ବେଲେ ମୁଇଁ ଗୋଟିଏ ଫାଲେ ତାହାକେ ଚିଟକି କରି ଦେଇଛେ। ଦେଖୁନ୍ ଏଇଟା ମୁଇଁ ଲେମ୍ବୁକେ ରସ୍କେ ସବୁ ଚିପି ଦେଇଛେ ଏଇଠି, ଆଉ ଲେମ୍ବୁ ବହୁତଟେ ଥିଲା ତ ମୁଇଁ ଦେଇଦେଇଛେ। ଏଇଟା ମିର୍ଚା କମ୍ ଅଛେ, ଡବେ ନାହିଁ ପାରିଲା, ଅଧା ଡବା ଲେଖା ହେଇଛେ। ତ ମୁଇଁ ସବୁ ଲେମ୍ବୁ ରସ୍କେ ଏଇଠି ଚିପି କରି ଏଥିରେ ଦେଇଦେମା ସବୁକେ। ତ ଏଇଟାକେ ଛାନମା, ଛାନି କରି ଦେମି, କାହିଁଲା ଯେ ଏଇଠି ବିହନ ମାନେ ଫେର ଅଛେ। ତ ଏଇଠି ଛାନି ଦେମି ଆଉ ରସ୍କେ ଦେଇଦେମି, ତାପରେ ନୁନ୍ ଦେମି। ତ ଏଇ ରସ୍ଟା କାହିଁଲା ଯେତେ ଦେଉଛେ କି ରସ୍, ଲେମ୍ବୁ ଆଉ ମିର୍ଚାର ରସ୍ ଥିଲେ କିନି ଭାତ ହେଲେ ସୋଜ ହେଲେ ଖାଇ ହେସି, କି କେନ୍ ମୁରି ଥି ଦେଇକରି ସାନି କରି ବି ଖାଇପାରବେ। ତ ହେଥିଲାଗି ଏଇଟା ଆମେ ବେଶୀ ଟିକେ ରସ୍କେ ଦେଇଦେଉଛେ, ସୋଜ ଥିବା ଲେମ୍ବୁ ମାନେ କାହିଁ କାଁ କର୍ମୁ କହିକରି ଏଇଟା ମୁଇଁ ଦେଇଦେଉଛେ। ବାକି ଯେତେ ଯାହାକି ଦରକାର ଏନ୍ତା ଦେବେ। ବାକି ଲେମ୍ବୁ ମିର୍ଚା ଯେନ୍ ସାଜି ହେଇଥି ସେ ରସ୍ଟା ପିନ୍ତା ଖାଇବେ, ଭାତ ପଖାଲି ଦେଇକି ମୁରି ଥିବେ ବହୁତ ଟେଷ୍ଟ ଲାଗ୍ସି ସେଥିଲାଗି ବୋଲି। ତ ଏଇଟା ମୁଇଁ କିନି ଦେଖୁନ୍ ଏଇଟାକି ଛାନି ଦେମି, ଏଇଠି ଛାନି ଦେମି, ଯେନ୍ଟାକି ରସ୍ ଯେନ୍ ଅଛେ କିନି ଏଠି ତଲ୍କେ ଯିବା, ଆଉ ଏଇ ଯେନ୍ ମଞ୍ଜି ଅଛେ କିନି ଏଇଟା ଛାନି ହେଇଯିବା। ଦେଖୁନ୍ ଆଦେ ଏଇଟା କାହିଁଲା ଯେ ଏଇ ସବୁ ଦେଇଦେମି ବେଲେ କିନି ଭୁକଡ଼େ ବି ଯାଏସି କେତେବେଲେ କେନ୍ତା, ତ ହେଥିଲାଗି ଖାଲି ରସ୍ କେ ଦେମା। ମଞ୍ଜି କି ନାଇଁ ଦିଏ, ମଞ୍ଜି ପୁରା ବହୁତଟେ ଅଛେ ଏଇଠି, ସବୁ ମଞ୍ଜିକି ମୁଇଁ ଦେଇଦେଇଥିଲି ଏଇଠି। ତ ହେଥିଲାଗି ଏଇଟାକେ ଛାନି ଛାନି କରି ଦେମି। ଦେଖୁନ୍ କେତେ ମଞ୍ଜି ଅଛେ, ତ ଏଇ ମଞ୍ଜିକି ଏଇଠି ଛାନି ଦେମା। ତ ଏଇଟା ଦେଖୁନ୍ କେତେ ମଞ୍ଜି ଥିଲା ଏଇଠି, ପୁରା ବନେଇଲେ ଆମ ବୁଟ ଚିପିଛେ, ତ ଏତିକି ମଞ୍ଜିଟେ ଅଛି ଏଇଟା। ତ ଏଇ ମଞ୍ଜିମାନଙ୍କୁ ଦେଇଦେଲେ କିନି ଟିକେ ଭୁକଡ଼ାଲା ଲେଖା ହେଇଯାଏସି,
ହେଥିଲାଗି ମୁଇଁ ମଞ୍ଜି କେ ନାଇଁ ଦେବାର ଦେଖୁନ ଏଇଟା ତ ଏଇ ମଞ୍ଜିକେ ସବୁ ମୁଇଁ ଛାନିକରି ଏଇନା ରଖିଦେମି ଆଉ ଏଇଠି ଦେମା ନୁନ୍ ଦେଖୁନ ଏଟା ଫେର୍ ବି ଡବେ ହେଇନାଇଁ ପାର୍ଲା ତ ଏନ୍ତା କରି ମୁଇଁ ସବୁ ଏନ୍ତାକେ ଦେଇଦେମି ବନେସ୍ ଟିକେ ନୁନ୍ ଦେମି ଯେହେତୁ ନୁନ୍ ମିର୍ଚା ଭଲ୍ସେ ଲାଗିଥିଲା ଯାଇକିରି ମିଠା ଲାଗ୍ସି ତ ଏଇନା ଦେଖୁନ୍ ମୁଁ ଦୁଇ ଅଢ଼େଇ ଚାମଚ ଲେଖା ଦେଇଦେଉଛେ ନୁନ୍କେ ଆଉ ଏଇଟାକେ ଦେଇକରି କିନି ଭଲ୍ କରି ଟିକେ ସାନି ଦେମା ତାପରେ ଏଇଠି କିନି ମୁଇଁ ଏଇଟାକେ ଖାପି କରି ରଖିଦେମି ଦିନେ ଦୁଇ ଚାରି ଦିନ ଯିବା ଆଉ ଖାଇବେ ବେଲେ ଭଲ୍ ଲାଗ୍ସି ବାକି ଯାହାକି ଦରକାର ସାଙ୍ଗେ ସାଙ୍ଗେ ଟିକେ ଭଲ୍ ନାଇଁ ଲାଗେ ଦୁଇ ତିନି ଦିନ ଗଲେ ଭଲ୍ ଲାଗ୍ସି ତ ଏଇଟା ମୁଇଁ ଭଲ୍ କରି ଏଇଟାକେ ଖାପି ଦେମା ଦେଖୁନ୍ ରେଡ଼ି ହେଇଗଲା ଏଇଟା ଦେଖୁନ୍ ଡବାଥି ରଖିଦେମା ତ ଏନ୍ତା କରି ତମେ ଆପଣମାନେ ହେଲେ ଥରେ ଟ୍ରାଏ କରିବେ ଭଲ ଲାଗ୍ସି ବହୁତ ଟେଷ୍ଟ ଲାଗ୍ସି ଭାତରେ ବି ଖାଇ ଆସି ମୁରିରେ ବି ସାନି କରି ଖାଇପାରିବେ ତ ବହୁତ ଟେଷ୍ଟ ଲାଗ୍ସି ଲେମ୍ବୁ ମିର୍ଚା ସଜା ତ ଏତିକି ଥିଲା ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ବୋଲି ମୋର ଆଶା ଯଦି ଭିଡ଼ିଓ ଭଲ ହେଇଥିଲେ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାରକେ ନାଇଁ ଭୁଲିବେ ରହିଲି ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ ଥ୍ୟାଙ୍କ ୟୁ ସମସ୍ତଙ୍କୁ।